এই চারি রাজ্যপ্রাই বর্ষা আলর্ট প্রবল বর্ষা সহ বজ্রপাত পূর্বানুকোলা পা বিভাগ সারা দেশের বিভিন্ন স্থানের প্রবল রু অতি প্রবল বর্ষা লাগি রয়েছে প্রদেশ বিহার দিল্লি এনসিআর পর্যন্ত পর্যন্ত রে যদিও কোণী বিশেষ পরিবর্তন দেখা যায় না ছত্তিশগড় ঝাড়খণ্ড পরি দেশের পূর্বাজ্যের পাক বদলি বর্ষা লাগি রাশি ପାଣିପାଗ ବିଭାଗ ଅନୁଯାୟୀ ଛତିଶଗଡ଼ ଝାଡ଼ଖଣ୍ଡ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ପବନ ବଜ୍ରପାତ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ଏହାର ପ୍ରଭାବ ବିହାରରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ଆଜିକାଲି ମଧ୍ୟ ଭାରତ ଏବଂ ପୂର୍ବ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି ଦିଲ୍ଲୀର ଜଳବାୟୁ ସୁଖଦ ଏବଂ ଭଲ ଗ୍ରୀଷ୍ମ ଋତୁ ଅଛି ଆଜି ମଧ୍ୟ ଦିଲ୍ଲୀରେ ତାପମାତ୍ରା ବୃଦ୍ଧି ପାଇପାରେ ମାର୍ଚ୍ଚ ଚବିଶରେ କିମ୍ବା ପଚିଶରେ ଅର୍ଥାତ୍ ହୋଲି ଦିନ ଦିଲ୍ଲୀରେ ତାପମାତ୍ରା ତେତିଶ ଡିଗ୍ରୀ ଛୁଇଁପାରେ କିନ୍ତୁ ଆଜିଠାରୁ ହୋଲି ପର୍ଯ୍ୟନ୍ତ ଦିଲ୍ଲୀର ବର୍ଷା ହେବାର କମ୍ ସମ୍ଭାବନା ଅଛି ପୂର୍ବ ମଧ୍ୟପ୍ରଦେଶରେ ବର୍ଷା ହୋଇପାରେ କିନ୍ତୁ ଏହା ଧୀରେ ଧୀରେ ଶେଷ ହେବାକୁ ଯାଉଛି ପାଣିପାଗ ପୂର୍ବାନୁଯାୟୀ ଅନୁଯାୟୀ ହୋଲି ସମୟରେ ପଞ୍ଜାବ ହରିୟାଣା ଦିଲ୍ଲୀ ରାଜସ୍ଥାନ ମଧ୍ୟପ୍ରଦେଶ ଉତ୍ତରପ୍ରଦେଶ ଅଧିକାଂଶ ଅଞ୍ଚଳରେ ବର୍ଷା ହେବ କିନ୍ତୁ ନିକଟରେ ୟୁପି ବିହାର ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ନାହିଁ ଛତିଶଗଡ଼ ଓଡ଼ିଶା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବଡ଼ ଧରଣର ବଜ୍ରପାତ ଏବଂ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଜିଠାରୁ ବର୍ଷାର ପରିମାଣ ହ୍ରାସ ପାଇପାରେ ଏହି ଝଡ଼ ପ୍ରଭାବ ଆନ୍ଧ୍ର ଅଞ୍ଚଳରେ ଉତ୍ତର ଉପକୂଳ ଏବଂ ବିହାରର କିଛି ଅଂଶ ମଧ୍ୟ ଅନ୍ତର୍ଭୁକ୍ତ ରହିଛି ଏଥିସହ ଗତକାଲିଠାରୁ ଆରମ୍ଭ ହୋଇଥିବା ବର୍ଷା ତେଇଶ ତାରିଖ ପର୍ଯ୍ୟନ୍ତ ପଶ୍ଚିମ ହିମାଳୟ ଏବଂ ଉତ୍ତର ପୂର୍ବ ଭାରତ ଉପରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି ଏବେ ଆଗାମୀ କିଛି ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ପଶ୍ଚିମବଙ୍ଗର ଅଧିକାଂଶ ଜିଲ୍ଲାରେ ପ୍ରବଳ ପବନ ଏବଂ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ଏହି ସମୟରେ ପାଣିପାଗ ବିଭାଗ କହିଛି ଯେ ମାର୍ଚ୍ଚ ଉଣେଇଶରୁ ଆରମ୍ଭ ହୋଇଥିବା ବର୍ଷା ତେଇଶ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ ଝାଡ଼ଖଣ୍ଡ ଦକ୍ଷିଣ ଭାରତର ବେଙ୍ଗାଲୁରୁ ପ୍ରବଳ ପବନ ସହ ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି ବିଦର୍ଭ ଛତିଶଗଡ଼ ପୂର୍ବ ମଧ୍ୟପ୍ରଦେଶ ଏବଂ ପୂର୍ବବଙ୍ଗ ଆଭ୍ୟନ୍ତରୀଣ ଓଡ଼ିଶା ଝାଡ଼ଖଣ୍ଡର ବଜ୍ରପାତ ବଜ୍ରପାତ ଏବଂ ପ୍ରବଳ ପବନ ସହ ହାଲୁକା ମଧ୍ୟମ ବର୍ଷା ହୋଇପାରେ ଆନ୍ଧ୍ରପ୍ରଦେଶରେ ଅରେଞ୍ଜ ଆଲର୍ଟ ଘୋଷଣା କରାଯାଇଛି ଓଡ଼ିଶା ଝାଡ଼ଖଣ୍ଡ ପଶ୍ଚିମବଙ୍ଗରେ ବର୍ଷା କୁଆପଥର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ